ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Mukunda. Welcome to YouTube channel James Mukunda Apologetics Ministry. ଆସନ୍ତୁ, ଆମେ ଭିଡ଼ିଓରେ ଦେଖିବା ପାଇଁ ଯିବା କାହିଁକି ଖ୍ରୀଷ୍ଟିଆନ ମାନେ ରବିବାର ଦିନେ ଏକତ୍ରିତ ହୁଅନ୍ତି। ଅନେକ ଖ୍ରୀଷ୍ଟିଆନ ମାନଙ୍କର ଧାରଣା ଏ ପ୍ରକାର କି ଅନେକ ବାହାରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଧାରଣା ଏ ପ୍ରକାର ଯେ ରବିବାର ଦିନ ଗୋଟେ ଗଭର୍ଣ୍ଣମେଣ୍ଟ ହଲିଡେ ରହୁଛି, ସେଥିପାଇଁ ଏମାନେ ଏକତ୍ରିତ ହୁଅନ୍ତି। କିନ୍ତୁ ତା ପୂର୍ବରୁ ଏଇ ଶନିବାରକୁ ବିଶ୍ରାମ ଦିନ ରୂପେ ପାଳନ କରୁଥିବା କିଛି ସୋ କଲ୍ଡ ଗ୍ରୁପ ଅଛନ୍ତି, ଯେମିତିକି ମାତା ପରମେଶ୍ୱର, ସେଭେନ୍ ଡେ ଆଡଭାଣ୍ଟିଜ। ଏଇ ଗ୍ରୁପ ମାନେ ଶନିବାର ଦିନକୁ ପାଳନ କରନ୍ତି ବିଶ୍ରାମ ଦିନ ଭାବରେ ଏବଂ ରବିବାର ଯେଉଁମାନେ ପ୍ରାର୍ଥନା କରୁଛନ୍ତି ବା ରବିବାର ଦିନ ଯେଉଁମାନେ ଉପାସନା କରନ୍ତି, ସେମାନଙ୍କୁ ଅନବିବ୍ଲିକାଲ ବୋଲିକିନା କହନ୍ତି। ଏମାନେ ସେମାନଙ୍କର କିଛି ଦାବା ବି ରହିଛି, କିଛି ଏଲିଗେସନ ବି ରହିଛି, କିଛି ପ୍ରଶ୍ନ ବି ରହିଛି ଯେ ପ୍ରଥମେ ସେମାନେ ପଚାରନ୍ତି ବା କୁହନ୍ତି ମଧ୍ୟ ଯେ ଏଇ ଯୋଉ ଶନିବାର ବିଶ୍ରାମ ଦିନକୁ ରୋମନ କାଥଲିକ ଚର୍ଚ୍ଚର ପୋପ୍ ପରିବର୍ତ୍ତନ କରିଦେଇଛନ୍ତି ଆଉ ରବିବାର ଦିନ କରିଦେଇଛନ୍ତି। ଏହାର କୌଣସି ଐତିହାସିକ ତଥ୍ୟ ନାହିଁ। କୌଣସି ପୋପ୍ ଏଇ ଶନିବାରକୁ ରବିବାର ଭାବରେ ପରିବର୍ତ୍ତନ କରିନାହାନ୍ତି। ଏବେ ମଧ୍ୟ ଶନିବାର ଦିନ ହିଁ ବିଶ୍ରାମ ଦିନ ଭାବରେ ଯିହୁଦୀୟ ମାନେ ପାଳନ କରୁଛନ୍ତି। ଆରେ, ଅନେକ ଗ୍ରୁପ ଯେଉଁମାନେ କି ଶନିବାରିଆ ପ୍ରାର୍ଥନା କରନ୍ତି, ସେମାନେ ଏବେ ବି ଶନିବାର ଦିନକୁ ସେମାନେ ବିଶ୍ରାମ ଦିବସ ରୂପେ ପାଳନ କରନ୍ତି ଏବଂ ହିବ୍ରୁ କ୍ୟାଲେଣ୍ଡର ଅନୁସାରେ ଏବେ ମଧ୍ୟ ଶନିବାର ଦିନ ହିଁ ବିଶ୍ରାମ ଦିନ ଅଟେ। ଆମେ ରବିବାର ଦିନକୁ ବିଶ୍ରାମ ଦିନ ବୋଲି କହୁନାହୁଁ। କିନ୍ତୁ ରବିବାର ଦିନ କାହିଁକି ଖ୍ରୀଷ୍ଟିଆନ ମାନେ ଉପାସନା କରନ୍ତି, ପ୍ରାର୍ଥନା କରନ୍ତି, ତାହାର କିଛି ରୋଚକ ତଥ୍ୟ ମୁଁ ଆପଣମାନଙ୍କୁ ଦେବା ପାଇଁ ଯିବି। ଦ୍ୱିତୀୟ ଏଲିଗେସନ ଲଗାନ୍ତି ବା ଦ୍ୱିତୀୟ ପ୍ରଶ୍ନ ସେମାନେ କରନ୍ତି ଯେ ଏହି ଶନିବାର ଦିନ ଯୋଉ ବିଶ୍ରାମ ଦିନ ଥିଲା, ତାକୁ ପରିବର୍ତ୍ତନ କରି ରବିବାର ଭାବରେ ଉପାସନା କରିବା ନିମନ୍ତେ କନଷ୍ଟାଣ୍ଟାଇନ୍ ଦ ଗ୍ରେଟ୍, ରୋମୀୟ ସମ୍ରାଟ, ସେ ଏହାକୁ ପରିବର୍ତ୍ତନ କରିଛନ୍ତି, ବଦଳାଇ ଦେଇଛନ୍ତି ବା ସେ ଘୋଷଣା କରିଛନ୍ତି ବୋଲି ଦାବା କରନ୍ତି। 320ରୁ 325 ଖ୍ରୀଷ୍ଟାବ୍ଦରେ କାଉନସିଲ ଅଫ ନାଇସିଆରେ ଏହାକୁ ପରିବର୍ତ୍ତନ କରାଯାଇଛି ବୋଲି ସେମାନଙ୍କର ମଧ୍ୟ ଗୋଟେ ଫାଲ୍ସ ଏଲିଗେସନ ଲଗାନ୍ତି। କିନ୍ତୁ ଏହାର ମଧ୍ୟ କୌଣସି ଐତିହାସିକ ପ୍ରମାଣ ନାହିଁ କି କନଷ୍ଟାଣ୍ଟାଇନ୍ କେବେ ମଧ୍ୟ ଏଇ ଶନିବାରକୁ, ଉପାସନା ଦିନକୁ ରବିବାର ଦିନ କର ବୋଲି କୌଣସି ସେ ପରିବର୍ତ୍ତନ କରିନାହାନ୍ତି, କୌଣସି ପ୍ରକାର ସେ ଆଦେଶ ଦେଇନାହାନ୍ତି। ଆଗରୁ ଆଦ୍ୟରୁ ଶିଷ୍ୟମାନେ ହିଁ, ଏର୍ଲି ଚର୍ଚ୍ଚ ହିଁ ରବିବାର ଦିନ ଉପାସନା କରି ଆସୁଅଛନ୍ତି, ଯାହା ବାଇବେଲରେ ଲିପିବଦ୍ଧ ଅଛି। ମୁଁ ଆପଣମାନଙ୍କୁ ଆଗାମୀ ସମୟରେ ଦେଖାଇବାକୁ ଯିବି। ଦ୍ୱିତୀୟ କଥା ଯେ କନଷ୍ଟାଣ୍ଟାଇନ୍ କେବଳ ରବିବାରରେ ଉପାସନା, ଅର୍ଥାତ୍ ଖ୍ରୀଷ୍ଟିଆନ ମାନଙ୍କ ଏକତ୍ରିତ ହେବାର ପ୍ରଥାକୁ ବୈଧ କରିଥିଲେ। ରବିବାର ଦିନ ଯେଉଁ ପ୍ରାର୍ଥନା ସେମାନେ କରୁଛନ୍ତି, ଉପାସନା କରୁଛନ୍ତି, ତାକୁ ବୈଧ କରିଥିଲେ ବା ତାକୁ ଲିଗାଲାଇଜ କରିଥିଲେ ଏବଂ ରବିବାର ଦିନ ପ୍ରାର୍ଥନା କରାଯାଉ ବୋଲିକିନା ସେ କହୁଥିଲେ ଏବଂ କରନ୍ତୁ ବୋଲି ସେ ଗୋଟେ ଆଦେଶ ଜାରି କରିଥିଲେ। ସେ କୌଣସି ପ୍ରକାରେ ବିଶ୍ରାମ ବାରକୁ ପରିବର୍ତ୍ତନ କରିନାହାନ୍ତି। ଆଉ ଦ୍ୱିତୀୟ ସେମାନଙ୍କର ଗୋଟେ ରୋଚକ ପ୍ରଶ୍ନ ରହିଛି ବା ଏଲିଗେସନ ରହିଛି ବା ଏହି ତଥ୍ୟ ଗୋଟେ ରୋଚକ ଅଟେ, ଯାହାକି ସେମାନେ କହନ୍ତି ରବିବାର ଦିନ ମୂର୍ତ୍ତି ପୂଜାର ଦିନ। ରବିବାର ଅର୍ଥ ରବି, ଅର୍ଥାତ୍ ସୂର୍ଯ୍ୟ ଦେବତାର ପୂଜା କରିବାର ଦିନ। ତେଣୁକରି ଏହା କରିବାର କିଛି, ରବିବାର ଦିନ ଉପାସନା କରିବା ବିଧି ସଙ୍ଗତ ନୁହେଁ, ବିବ୍ଲିକାଲ ନୁହେଁ ବୋଲିକିନା କହନ୍ତି। ଏହାର ମଧ୍ୟ କୌଣସି ପ୍ରମାଣ ନାହିଁ ଯେ ଖ୍ରୀଷ୍ଟିଆନ ମାନେ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ବସନ୍ତି ବା ଉପାସନା କରନ୍ତି। କୌଣସି ପ୍ରମାଣ ନାହିଁ। ଯଦି ଆମେ କହିବା, ତାହେଲେ ଯେଉଁ ଶନିବାର ଦିନ ସେମାନେ ପ୍ରାର୍ଥନା କରୁଅଛନ୍ତି, ତ ଆମେ କହିପାରିବା କି ଶନିବାର ଦିନ ଶନିଦେବଙ୍କ ଦିନ ଅଟେ? ଏହା କେତେ ଦୂର ଲଜିକାଲ ଅଟେ? ଏମିତିରେ ଯଦି ଆମେ କହିବା, ବିଜାତୀୟ ଭାଇ ଭଉଣୀମାନେ ଯେ ପ୍ରତ୍ୟେକ ବାରକୁ କିଛି କିଛି ଦେବତାମାନଙ୍କ ସହିତ ଯୋଡ଼ି ଦେଇଛନ୍ତି। ଯେମିତି ରବିବାର ରବି, ସୂର୍ଯ୍ୟ ଦେବତାଙ୍କର ଦିବସ ଅଟେ। ଶନିବାର ଶନି ଦେବତାଙ୍କର, ସୋମବାର ଚନ୍ଦ୍ର ଦେବତାଙ୍କର, ମୁଣ୍ଡେ ବୋଲି ମଧ୍ୟ କହନ୍ତି। ମାନେ ସବୁ ବାର ଗୋଟେ ଗୋଟେ ଦେବାଦେବୀଙ୍କ ନାମରେ ରହିଛି। ତା ଅର୍ଥାତ୍ କ'ଣ? ସେମାନେ ଯୋଉ ଶନିବାର ଦିନ ଯୋଉ ପ୍ରାର୍ଥନା କରୁଛନ୍ତି, ତା ଶନିଦେବଙ୍କ ଉଦ୍ଦେଶ୍ୟରେ କରୁଛନ୍ତି କି? ଉତ୍ତର କମେଣ୍ଟରେ ଲେଖନ୍ତୁ। କହିବାର ଅର୍ଥ, ଏହା ଗୋଟେ ଇଲଜିକାଲ ଅଟେ, କୌଣସି ସଠିକ ବିଷୟ ନୁହେଁ, ଯାହାକି ଏହାକୁ ଡିସପ୍ରୁଭ୍ କରିବା ପାଇଁ ଯେ ରବିବାର ଦିନ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଛନ୍ତି, ଉପାସନା କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ କାହିଁକି କାହିଁକି ଖ୍ରୀଷ୍ଟିଆନ ମାନେ ରବିବାର ଦିନ ହିଁ ଉପାସନା କରନ୍ତି। ଆର କିଛି ବିବ୍ଲିକାଲ ଏଭିଡେନ୍ସ ରହିଛି, ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଆଉ ବିଶେଷ କରି ବାଇବେଲରେ ଛଅ ସାତଟା ପଏଣ୍ଟ ମୁଁ ଦେଖାଇବି ଆପଣମାନଙ୍କୁ ଯେ ଏର୍ଲି ଚର୍ଚ୍ଚରେ କି ପ୍ରକାର ରବିବାର ଦିନ ଉପାସନା କରାଯାଉଥିଲା ଆଉ କି ପ୍ରକାର ଭାବରେ ପାଉଲ ମଧ୍ୟ, ପାଉଲ ଅର୍ଥାତ୍ ଏର୍ଲି ଚର୍ଚ୍ଚରେ ମଧ୍ୟ କରୁଥିଲେ ଏବଂ ଆଜି ମଧ୍ୟ ଆମେ କରୁଅଛୁ। ପ୍ରଥମ ବିନ୍ଦୁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ ଯେ ଯୀଶୁଖ୍ରୀଷ୍ଟ ବିଶ୍ରାମବାରର ପ୍ରଥମ ଦିନରେ ପୁନରୁତ୍ଥିତ ହୋଇଥିଲେ, ଯାହା ଆପଣ ଦେଖିବାକୁ ପାଇବେ ଯୋହନ 20 ଅଧ୍ୟାୟ 1 ପଦରେ। ରେଜରେକ୍ସନ୍ ଡେ, ବିଶ୍ରାମବାରର ପ୍ରଥମ ଦିବସ। ଦ୍ୱିତୀୟ ପଏଣ୍ଟ ହେଉଛି ଯେ ଯୀଶୁ ସପ୍ତାହର ପ୍ରଥମ ଦିନରେ ଆପଣା ଦଶ ଶିଷ୍ୟମାନଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ଯାହାକି ଯୋହନ 20 ଅଧ୍ୟାୟ 19 ପଦରେ ଆପଣ ଦେଖିପାରିବେ, ସପ୍ତାହର ପ୍ରଥମ ଦିନରେ। ତୃତୀୟ ପଏଣ୍ଟ ଯେ ପବିତ୍ରାତ୍ମାଙ୍କର ଆସିବାର ପ୍ରତିଜ୍ଞା ସପ୍ତାହର ପ୍ରଥମ ଦିନରେ ସଫଳ ହେଲା। କି ପ୍ରକାର ଯେ ସେ ପେଣ୍ଟିକଷ୍ଟ ଦିବସରେ ପ୍ରେରିତ ହୋଇଥିଲେ। ପେଣ୍ଟିକଷ୍ଟ ବ୍ୟବସ୍ଥା ଅନୁସାରେ ସପ୍ତାହର ପ୍ରଥମ ଦିନରେ ଆସୁଥିଲା, ଯାହା ଆପଣ ପଢ଼ିପାରିବେ ଲେବୀୟ ପୁସ୍ତକ 23 ଅଧ୍ୟାୟ 16 ପଦ। ଚତୁର୍ଥ ମହତ୍ୱପୂର୍ଣ୍ଣ ପଏଣ୍ଟ, ସପ୍ତାହର ପ୍ରଥମ ଦିନରେ ପ୍ରେରିତ ପିତରଙ୍କ ଦ୍ୱାରା ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ ପ୍ରଥମ ସୁସମାଚାର ଉପଦେଶ ପ୍ରଚାର କରାଯାଇଥିଲା, ଯାହା ଆପଣ ପଢ଼ିପାରିବେ ପ୍ରେରିତ 2 ଅଧ୍ୟାୟ 14 ପଦରେ। ପଞ୍ଚମ ପଏଣ୍ଟ ଆପଣଙ୍କୁ କହିବାକୁ ଯିବି ଯେ ସପ୍ତାହର ପ୍ରଥମ ଦିନରେ 3000 ଲୋକ ପରିବର୍ତ୍ତିତ ହୋଇ ଜିହୁଦୀ ଧର୍ମରୁ ପୃଥକ ହୋଇ ନୂତନ ନିୟମର ଚୁକ୍ତିରେ ଅନ୍ତର୍ଭୁକ୍ତ ହୋଇଥିଲେ, ପ୍ରେରିତ 2:41। ଷଷ୍ଠ ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଯିବି ଯେ ପ୍ରଥମ ଥର କରି ବାପ୍ତିସ୍ମ ଦିଆଯାଇଥିଲା ସପ୍ତାହର ପ୍ରଥମ ଦିନରେ, ଯାହାକି ପ୍ରେରିତ 2:41ରେ ଆପଣ ଦେଖିପାରିବେ। ସପ୍ତମ ପଏଣ୍ଟ ହେଉଛି ଯେ ସପ୍ତାହର ପ୍ରଥମ ଦିନ ପାଉଲ ତ୍ରୋୟାରେ ଯୋଉ ଖ୍ରୀଷ୍ଟାନ ମାନେ ରହିଥିଲେ, ପ୍ରଭୁଭୋଜ ବିଷୟ ସେଠାରେ କରାଯାଇଥିଲା। ପ୍ରଥମ ରବିବାର ଦିନ ତାର ରେକର୍ଡ ଅଟେ ଯେ ପ୍ରଭୁଭୋଜ କରାଯାଇଥିଲା। ଏବଂ ଅଷ୍ଟମ ବିଷୟ ମୁଁ ଯଦି କହିବି, ତାହେଲେ ସେ କହୁଛନ୍ତି ସପ୍ତାହର ପ୍ରଥମ ଦିନରେ ଦାନ ଦେବା ନିମନ୍ତେ। ଯଦି ଆପଣ ପଢ଼ିବେ ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ 2 ପଦରେ, ସେ କହୁଛନ୍ତି ସପ୍ତାହର ପ୍ରଥମ ଦିନରେ ଦାନ ସଂଗ୍ରହ କରିବା ନିମନ୍ତେ ସେ ଆଦେଶ ଦେଉଛନ୍ତି। ତ ଏଇ ସକଳ କାରଣରୁ ଖ୍ରୀଷ୍ଟାନ ମାନେ ବିଶ୍ରାମବାର ଅର୍ଥାତ୍ ଶନିବାର ଦିନ ଉପାସନା ନ କରି ରବିବାର ଦିନ ଉପାସନା କରୁଅଛନ୍ତି। ଏବଂ ଲାଷ୍ଟରେ ବୋନସ୍ ପଏଣ୍ଟ ଆପଣମାନଙ୍କୁ ଦେବା ପାଇଁ ଚାହିଁବି ଯେ ଏହି ଯେଉଁ ବିଶ୍ରାମବାର ବା ଶନିବାର ଗୋଟେ ସମାପ୍ତିକୁ ଦର୍ଶାଏ, କିନ୍ତୁ ରବିବାର, ବିଶ୍ରାମବାରର ପ୍ରଥମ ଦିନ ରବିବାର, ଏହା ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ନୂତନ ଜୀବନକୁ ଦର୍ଶାଏ। ସେଥିପାଇଁ ଖ୍ରୀଷ୍ଟ ବିଶ୍ୱାସୀମାନେ ରବିବାରରେ ନୂତନ ଆରମ୍ଭରୁ ପାଳନ କରିବାକୁ ଏକତ୍ରିତ ହୁଅନ୍ତି। ତେଣୁ ଖ୍ରୀଷ୍ଟିଆନ ମାନେ କୌଣସି ପ୍ରକାରେ ବ୍ୟବସ୍ଥାର ଅଧୀନରେ ନାହାନ୍ତି। ସେ ଖ୍ରୀଷ୍ଟଙ୍କର ରୟାଲ କମାଣ୍ଡମେଣ୍ଟର ଅଧୀନରେ ଅଛନ୍ତି, ଅନୁଗ୍ରହର ଅଧୀନରେ ଅଛନ୍ତି ଏବଂ ଯାହା ବ୍ୟବସ୍ଥା ଥିଲା, ତାହା ଖ୍ରୀଷ୍ଟ ସଫଳ କରି ଯାଇଛନ୍ତି। ତେଣୁ ବ୍ୟବସ୍ଥାରେ ଯାହା କିଛି ଲିଖିତ, ଯେହେତୁ ପ୍ରଭୁ ସଫଳ କରିଛନ୍ତି ଏବଂ ଆମେ ଅନୁଗ୍ରହ ଏବଂ ସତ୍ୟରେ ଚାଲିବା ପାଇଁ ପ୍ରଭୁ ଅନୁଗ୍ରହ କରିଛନ୍ତି, ସେଥିପାଇଁ ଆମେ କୌଣସି ପ୍ରକାର ବ୍ୟବସ୍ଥାର ରୀତିନୀତି କର୍ମରେ ବାନ୍ଧି ନ ହୋଇ ପ୍ରଭୁଙ୍କର ଅନୁଗ୍ରହର ବଶୀଭୂତ ହୋଇ ଏ ଜୀବନକୁ ଅତିବାହିତ କରିବା ଆବଶ୍ୟକତା ଅଟେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ, ଜୟ ଯୀଶୁ।